ତ ସମୟ ଏବେ ହେଇଛି 6:30 ଆଉ ବାହାରେ ବହୁତ ହି ଜୋରରେ ବର୍ଷା ହେଉଛି। ଆଉ ଗୁନଗୁନର ମାନେ ସନ୍ଧ୍ୟାବେଳର ଟିଫିନ୍ ଟାଇମ୍ ହେଇଯାଇଛି। ସିଏ ବକୁଳ ଭଳିଆ ଆଁ କରି ଅନେଇଛି, ଦେଖନ୍ତୁ। ହେଲା, ତ ତାର ସନ୍ଧ୍ୟାବେଳର ଟିଫିନ୍ ତାକୁ ଦେବା। ତ ତାର ସେଠି କ୍ଷୀର ଗରମ ହେଉଛି ଆଣ୍ଡ କ୍ଷୀର ଗରମ ହେଇସାରିଲା ପରେ ତାର ଟିଫିନ୍ଟା ମୁଁ ତାକୁ ବନେଇକି ଦେବି। ଆଣ୍ଡ ତାର ଆଜି ଟିଫିନ୍ରେ ବନେଇବା, ତାକୁ ଦେଇଦେଇଛି ଟିକେ କ୍ଷୀର ଆଣ୍ଡ ଏଥିରେ ଆଡ଼୍ କରିଦେଇଛି କିଛି କର୍ନଫ୍ଲେକ୍ସ, ଯେଉଁଟାକି ତାକୁ ବହୁତ ପସନ୍ଦ। ଆଣ୍ଡ ତା ସାଙ୍ଗରେ ଆଡ଼୍ କରିଛି ଟିକେ ଗୁଡ଼। ତ ଯେହେତୁ ଛୋଟ ପିଲା, ତାକୁ ଭଲ ଲାଗିବନି ବିନା ମିଠାରେ। ମୁଁ ତାକୁ କେବେ ବି ମାନେ କୌଣସି ଖାଦ୍ୟରେ ମୁଁ ତାକୁ ଚିନି ଆଡ଼୍ କରେନି କିମ୍ବା ଚିନି ମୁଁ ତାକୁ ଦିଏନି। ମୁଁ ତାକୁ ସବୁବେଳେ ଗୁଡ଼ ପ୍ରିଫର୍ କରେ ତାକୁ ଖାଇବାକୁ ଦେବାରେ। ତ ତାର ଏଠି ରେଡ଼ି ହେଇଯାଇଛି କର୍ନଫ୍ଲେକ୍ସ ଆଉ କ୍ଷୀର। ନେ ମାମା, ଖା। ଗରମ ହେଇଛି ମାମା। ଧୀରେ ଧୀରେ ଏମିତି ଥନା ଥନା କରିବ, ତାପରେ ଖାଇବା। ହଁ। ତ ସେ ତାର ଏବେ ତାର କର୍ନଫ୍ଲେକ୍ସ ଏନ୍ଜୟ କରୁଛି। ତ ଏଠି ମୋର ବସେଇ ଦେଉଛି ମୋର ଚା। ତ ଯେହେତୁ ବର୍ଷା ପାଗ, ତା ସାଙ୍ଗକୁ ଟିକେ ଯଦି ଚା ନ ହେବ, ମୋତେ ଜମାରୁ ବି ଭଲ ଲାଗିବନି। ଏମିତିରେ ବି ମୋର ଡେଲି ଚା ନହେଲେ ହୁଏନି। ତ ସେଥିଲାଗି ବର୍ଷା ପାଗକୁ ଚାର ମଜା କିଛି ନିଆରା। One, two. One. କ'ଣ କରୁଛୁ? ଖାଇସାରିକି ସେ ତାର ବସିଗଲା ପାଠ ପଢ଼ିବାକୁ। ତାର ୱାନ୍ ପରେ ଟୁ ଆସେନି, ତାର ୱାନ୍ ପରେ ଥ୍ରୀ ଆସେ। କହିଲେ ଶୁଣିବ ବି ନାହିଁ। ତ ଏତେ ବି ବୟସ ହେଇନି ତାର। ତାକୁ ଯେତେ ବି ଆମେ ପ୍ରେସର୍ ପକାଇବା, ସେ ସେତେ ବଦମାସି କରିବ। ତ ସେଥିପାଇଁ ତାର ଯେଉଁଟା ଇଚ୍ଛା, ତାର ମୁଡ୍ ହେଲେ ତାକୁ ପାଠ ପଢ଼ାଯାଏ। ତାର ମୁଡ୍ ହେଲେ ସେ ତାର ଏମିତି ଖେଳେ ବସିକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମକୁ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।